ମିହିର ଦାସଙ୍କୁ ଡିରେକ୍ଟର କରିବା ପାଇଁ ଗୋଟେ ପାର୍ଟିରେ ସିଲେକ୍ସନ୍ କରାଗଲା। ମୁଁ ସେଠି ଥାଏ ମୁଖ୍ୟ ପାର୍ଟିରେ, ମୋତେ କହିଲେ ପଣ୍ଡାବାବୁ ଆପଣ ଯାଆନ୍ତୁ ମିହିର ଦାସଙ୍କୁ ଇନଭାଇଟ୍ କରିବେ, ତାଙ୍କୁ କିଛି 15,000-50,000 ଆଡ଼ଭାନ୍ସ କରିକି ଆସିବେ। ମୁଁ ତ ତାଙ୍କୁ ଜାଣିନି, ତାଙ୍କୁ ନେବା ପାଇଁ ଗୋଟେ ଲୋକ ଧଇଲି, ମୁଁ କହିଲି କେମିତି ମିହିର ଦାସଙ୍କୁ ଟିକେ ଭେଟିବା କଟକରେ। ସେ କଥା ହେଲେ, କହିଲେ ଠିକ୍ ଅଛି ଅମକ ଦିନ ଆସ। କିନ୍ତୁ ମୋତେ ଭାରି ଖୁସି ଲାଗିଲା, ସେ ମୋ ନାଁଟାକୁ ଆଗରୁ ମିହିର ଦାସ ଶୁଣିଛନ୍ତି। ସେ କହିଲେ ମୁଁ ଗୋଟେ ଅଲଗା ହୋଟେଲରେ ବସିଛି, ତମେ ଆସ ଏଇଠି ମୁଁ ଅଛି। ଯାଇକି ପହଞ୍ଚୁଠି ଝୁମ୍ପୁଡ଼ି ହୋଟେଲରେ ବସିଥାନ୍ତି, ଗୋଟେ ଲମ୍ବା ବେଞ୍ଚ ପଡ଼ିଥାଏ, ସେ ବେଞ୍ଚ ଉପରେ ବସିଥାନ୍ତି। ମୁଁ ଯାଇ ପହଞ୍ଚିଲି, ମିହିର ଦାସ ତ ଆମେ ସିନେମା ଦେଖିଛୁ, ଫିଜିକାଲି ମୁଁ ଦେଖିନଥିଲି ବି, ତାଙ୍କ ଫଟୋ ଫଟୋ ଦେଖି ମୁଁ ଚିହ୍ନିଥିଲି। ଯାଇକି ଜୁହାର ଟାଣିଲି, ପାଦ ଦୋଳି ନେଇକି ଜୁହାର ଟାଣିଲି, ଧଡ଼ି ଉଠିଲେ ମୋତେ ଚଟକଣ୍ଟେ ପକାଇଲେ, ଚିହ୍ନା ନାହିଁ, ପରିଚ ନାହିଁ, କିଛି ନାହିଁ। କହିଲେ ହ୍ୱାଟ ନନ୍ ସେନ୍ସ, ବୋଲି କ'ଣ ହେଲା, ମୋ ମୁଣ୍ଡ ଛୁଟିଗଲା। ସେ ଲୋକ ମୋତେ ଯିଏ ନେଇଛି ତା ପାଖରେ ମୁଁ ଗୋଟେ ଅଲଗା କ୍ରେଜ୍ ଥାଏ, ତା ସାମ୍ନାରେ ସେ ମୋତେ ଚଟକଣ୍ଟେ ପକାଇଲା, ଜୋର ଚଟକଣ୍ଟେ ପକାଇଲା। କହିଲେ ମୋ ଲାଇନ୍ରେ ମୁଁ ମିହିର ଦାସ, ତୋ ଲାଇନ୍ରେ ତୁ ଦାମ ମୁଣ୍ଡା, ହ୍ୟାଣ୍ଡସେକ୍ କରିଥାନ୍ତୁ, କୁଣ୍ଡେଇ ପକାଇଥାନ୍ତୁ, ନମସ୍କାରଟା କରିଥାନ୍ତୁ, ପାଦୁଲି ଏଇଟା କଳାକାର ନୁହଁ। ମୁଁ ସେଇଠି ଦେଖିଲି ଇଏ ହେଉଛି କଳାକାର, ମୋ ଲାଇନ୍ରେ ମୁଁ ଯେମିତି ମିହିର ଦାସ, ମୋ ପାଖକୁ ତୁ ଆଇଛୁ, ତୋ ଲାଇନ୍ରେ ତୁ ଦାମ ମୁଣ୍ଡା, ବା ମୁଁ ତୋତେ ଜାଣିଛି, ତୁ ପାଦୁଦୋଳି କ'ଣ ଆସି ନେଲୁ, ନା ଗୁରୁକୁଳ କଥା କହିଲେ, ଗୁରୁକୁଳ ପୁରୁକୁଳ କଥା ନାହିଁ, ତୋ ଲାଇନ୍ରେ ତୁ, ମୋ ଲାଇନ୍ରେ ତୁ, ଚାଲିଲେ ପଦ୍ମ ଫୁଟୁଛି, ମୁଁ ଚାଲିଲେ ପଦ୍ମ ଫୁଟୁଛି, କେତେବେଳେ ସମୟ ଆସିବ, ତୁ ଚାଲିଲେ ନର୍କରେ ଗୋଟେ ପଡ଼ିବ, ମୁଁ ଚାଲିଲେ ନର୍କରେ ଗୋଟେ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଆଜ୍ଞା ସବୁ କଳାକାର ମାନେ କ'ଣ ପଚାରିଥିଲେ ପ୍ରସଙ୍ଗଟା, ମୁଁ ଟିକେ ଅନ୍ୟ ମନୁଷ୍ୟ କହିବି, ପ୍ରଶ୍ନ ପଚାରିଥିଲି ଶେଷରେ କ'ଣ କହିବେ ଯେଉଁ ନୂତନ ପିଢ଼ିର କଳାକାର ଯେଉଁମାନେ ଆସୁଛନ୍ତି, ତାଙ୍କ ପ୍ରତି ମେସେଜ କ'ଣ କହିବେ? ଏଇ କଳାକାର ତ ଗଡ୍ ଗିଫ୍ଟେଡ଼, ସେ କିଏ କଳାକାର ସମସ୍ତେ ତ, ଆପଣ ମୁଁ ଯେମିତି କହିଲି କଳାକାରର ନାହିଁ ଡେଫିନେସନ୍ ନାହିଁ, ତେଣୁ ସେ ସବୁ ଗଡ୍ ଗିଫ୍ଟେଡ଼। କିନ୍ତୁ ଯିଏ କଳାକାରଟେ ଆଗେ ଜଣେ ଭଲ ମଣିଷ ହବା ଶିଖୁ, ଭଲ ଭଲ ମଣିଷଟେ, ଭଲ ପରିବାରଟାକୁ ଭଲ ମେଣ୍ଟେନ୍ କରିଥିବ, ସ୍ତ୍ରୀ ଛୁଆ ପିଲା ଦର୍ଶକ ସମସ୍ତଙ୍କ ପ୍ରତି ଗୋଟେ ସମସ୍ତଙ୍କର ଗୋଟେ ସହାନୁଭୂତି ମନୋଭାବ ଥିବ, ଗୋଟେ ଡେଡିକେସନ୍ ମନୋବୃତ୍ତି ରହିବ, ଏଇ ମାନସିକତାର ସମସ୍ତେ ରହିଲେ ସମାଜ ବଞ୍ଚିବ, କଳା ବଞ୍ଚିବ, ଯାତ୍ରା ବଞ୍ଚିବ, ସେ ସବୁ ପ୍ଲାଟଫର୍ମ ବଞ୍ଚିବ। ମେନ୍ ହେଉଛି ଆଗେ ଗୋଟେ ଭଲ ମଣିଷ ହେବା ଦରକାର, ପିଲାମାନେ ଯେତେ ଅଛ ସବୁ ଆସ, କିନ୍ତୁ ଭଲ ମଣିଷ ହୁଅ।